ଆଜି ଗୋଟିଏ ସୁନ୍ଦର କଥା କହୁଛି। ଛାତ ଉପରକୁ ଚଢ଼ିଗଲା ପରେ ସିଡ଼ିକୁ ଭୁଲି ଯାଉଥିବା ଲୋକଟି ବାସ୍ତବରେ କେତେ ସ୍ୱାର୍ଥପର, ଆପଣ ଏଇ କଥାଟି ଜାଣିପାରୁଥିବେ। ଏଇ କଥାଟିର ଅର୍ଥ ହେଉଛି ଯେ ଛାତ ଉପରେ ପହଞ୍ଚିଗଲା ପରେ ଯାହା ସାହାଯ୍ୟରେ ଛାତ ଉପରକୁ ଗଲା, ସେଇ ଜିନିଷକୁ ଗୋଇଠା ମାରିଦେଲା। ଯେ ସିଡ଼ି ଦ୍ୱାରା ଛାତ ଉପରକୁ ଉଠିଗଲା, କିନ୍ତୁ ଉଠିଗଲା ପରେ ସିଡ଼ିକୁ ହିଁ ଗୋଇଠା ମାରିଲା। ଏଇ କଥାଟି ମୁଁ କାହିଁକି କହୁଛି? ଆପଣଙ୍କ ଜୀବନରେ ଯଦି ସେମିତି କେହି ବନ୍ଧୁ ଅଛନ୍ତି, ଆପଣଙ୍କ ସାହାଯ୍ୟରେ ଉପରକୁ ଉଠି ଗଲେ ଏବଂ ଉଠିଯିବାକୁ ଚାହୁଁଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଆପଣଙ୍କୁ ହିଁ ଗୋଇଠା ମାରିବେ ବା ଆପଣଙ୍କୁ ହିଁ ଧୋକା ଦେବେ, ସାବଧାନ ହେଇଯାଆନ୍ତୁ। ସେପରି ବନ୍ଧୁକୁ ଆପଣ ଆପଣଙ୍କ ଜୀବନରୁ ବାହାର କରିଦିଅନ୍ତୁ ବା ଆପଣ ଆପଣଙ୍କ ଠାରୁ ଦୂରେଇ ଦିଅନ୍ତୁ, ତେବେ ଯାଇ ଆପଣ ଖୁସିରେ ରହିବେ। ଜୟ ଜଗନ୍ନାଥ।